এটা হচ্ছে জীবামৃত আଜ୍ଞା ହଁ এটা ଆମର ବିଦାଉଟ୍ କେମିକାଲରେ ଆମର ଇଏରେ ତିଆରି କରୁଛି ଗୋମୂତ୍ର ଆଉ ସବୁ ନିମପତ୍ର ସବୁ ପକାଇବା ଏଇଟା ହେଉଛି ଗଛର ଯାଇକି ଗ୍ରୋଥ୍ ହେବା ହଁ ଯାହା ବି ତୁମେ ଫଳ ଫଳ ପକାଇଛ ନା ଆଜ୍ଞା ହଁ। ସବୁର ଗ୍ରୋଥ୍ ହେବାକୁ ଏଇଟା ଅଛି ଏଇଟା ହେଉଛି ଆମର ହାଣ୍ଡି ଖତ ଯେଉଁଟାକି ପୋକ ମରିବା ପୋକ ମରିବାକୁ ଏଇଟା ପକାଇବ ବୋଲେ ପୋକ ହେଲା ଭାବରେ ଲଗେଇବେ ନା ପୋକ ହେବା ପୂର୍ବରୁ ହିଁ ଏଇଟା ଲଗେଇଲେ ଇଏ ହେବ ଏଇଟା ହେଉଛି ଜୀବାମୃତ ଯେଉଁଟାକି ଆମର ଇଏ ଗ୍ରୋଥ୍ ପାଇଁ ଏଇଟା ହେଉଛି ଆମର ପୋକ ପାଇଁ ଆଉ ଏଇଟା ତାର ମିକ୍ସିଂ କରିବେ କ'ଣ ମାନେ ଗୋଟେ ଲିଟର ପାଣିରେ 50 ml ପକେଇକିନା ସ୍ପ୍ରେ କରିବେ ଏଇଟା ଡାଇରେକ୍ଟ ପକେଇବା ଲିଟର ପାଣି ଯଦି ଆପଣ ଗୋଟେ ଆପଣଙ୍କର 15 ଲିଟର ସ୍ପ୍ରେର ଅଛି ଟାଙ୍କି ଅଛି ଏଇଟା ଏତିକି ପକେଇବେ ଟିକେ ଛାଡ଼ି ଦେଇଥିବେ 700 ml ପାଖରେ ପକେଇକିନା ତାପରେ ସ୍ପ୍ରେ କରିବେ କେତେ ଏକର ଅଛି ତମର ଏଇ ଜାଗା ଆମର 2 ଏକର ଅଛି। 2 ଏକର ଅଛି